ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଏମ୍ ସାହୁ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ, ଆଜିର ଭିଡ଼ିଓଟି ଫଟାଫଟ ଷ୍ଟାର୍ଟିଂ କରିବୁ। ଆଉ ଆଜି ଆମେ କଥା ହେବ କ'ଣ ନା, ଆମେ ଓଡ଼ିଶାରୁ କିଛି ପିଲା ହାଇଦ୍ରାବାଦ କାମ କରିବା ପାଇଁ ଆସିଛନ୍ତି ଆଉ ତାଙ୍କ ସାଥିରେ କ'ଣ ମାନେ ମାନେ କ'ଣ ଅନୁଭୂତି ଏଠି କରୁଛନ୍ତି, ଚାଲନ୍ତୁ ତାଙ୍କ ସାଥିରେ କଥା ହେବା। ଆଉ ବର୍ତ୍ତମାନ ଆମେ ଆସି କ'ଣ ଯାଇଛୁ, ଓଡ଼ିଶାରୁ ଯେଉଁ ପିଲାମାନେ ଆସି ହାଇଦ୍ରାବାଦରେ କାମ କରୁଛନ୍ତି ଆଉ ତାଙ୍କର ଅନୁଭୂତି କ'ଣ, ତାଙ୍କ ସାଥିରେ କ'ଣ ମାନେ ଏଠି ତାଙ୍କୁ ଭଲ ଲାଗୁଛି, ଖରାପ ଲାଗୁଛି, ତାଙ୍କ ସାଥିରେ କଥା ହେବା। ବର୍ତ୍ତମାନ କଥା ହେବା। ଭାଇ, ଆପଣଙ୍କ ଘର? ଯାଜପୁର। ଯାଜପୁର କେଉଁ ଜାଗାରେ? ବିରଜା ମନ୍ଦିର ପାଖରେ। ବିରଜା ମନ୍ଦିର ପାଖରେ। ଭାଇ, ଏଠି କ'ଣ କରୁଛନ୍ତି? ଏଠି ହେଉଛି ଅଖା କମ୍ପାନୀ କାମ କରୁଛି। କେତେ ଦିନ ହେଲା କରୁଛନ୍ତି ଏଠି କାମ? ଏ 10 ବର୍ଷ ହବ ଆଉ। ଭାଇ, ଖାଲି ଡେ ଡ୍ୟୁଟି ନା ଆମର ନାଇଟ୍ ଡ୍ୟୁଟି ଅଛି? ରାତି ଦିନ ନାକି। ଆଉ ରାତିରେ କଲେ କେମିତି କ'ଣ ଲାଗୁଛି କାମ? ରାତିରେ କ'ଣ ଘଣ୍ଟା 2 ଘଣ୍ଟା ଗଳ୍ପ ହେବାକୁ କରୁଛି ଆଉ। ରାତି ଭଲ ନା ଦିନ ଭଲ? ଦିନ ଭଲ। ଆଉ ଆପଣମାନଙ୍କୁ କେମିତିଆ କ'ଣ ଏଠି ଫିଲିଂ ହେଉଛି? ମାନେ ଘରେ ସମସ୍ତଙ୍କୁ ଛାଡ଼ିକି ଆସି ଏଠି ଆମର କାମ କରୁଛ, କେମିତିଆ କ'ଣ ଲାଗୁଛି? କ'ଣ କରିବା, ମଜବୁରରେ କରିବାକୁ ପଡୁଛି ଆଉ। ଭାଇ, ଆପଣଙ୍କ ଘର? ଯାଜପୁର। କେଉଁ ଜାଗାରେ? ବିରଜା। ବିରଜା। ଆପଣ ଏଠି କେତେ ବର୍ଷ ହେଲା କାମ କରୁଛନ୍ତି? ଏଠି କେତେ ବର୍ଷ ହେଲା କାମ କରୁଛନ୍ତି? 17 ବର୍ଷ। 17 ବର୍ଷ ହେଲା। ମାନେ ଆମର ଭାଇ ଜଣେ 17 ବର୍ଷ ହେଲା ଏଠି ଜବ୍ କରୁଛନ୍ତି। ତେଣୁ ତାଙ୍କର ଅନୁଭୂତି, ସିଏ ଭାଇଠୁ ୟାଙ୍କର ଅନୁଭୂତି ବହୁତ ଅଧିକା ହେବ। ତେଣୁ କଥା ହେବା। ଭାଇ, ଆପଣ ଏଠି କ'ଣ ଡେ ନାଇଟ୍ ଡ୍ୟୁଟି ନା ଖାଲି ଡେ ଡ୍ୟୁଟି? ନାଇଟ୍ ଡେ ଚାଲିବ। ମାନେ କେତେ ଦିନ ଡେ, କେତେ ଦିନ ନାଇଟ୍? 6 ଦିନ ନାଇଟ୍, 6 ଦିନ। 6 ଦିନ ନାଇଟ୍, 6 ଦିନ ଡେ। ଆଉ ନାଇଟ୍ ଡ୍ୟୁଟି ଆପଣଙ୍କୁ କେମିତି କ'ଣ ଲାଗୁଛି? ନାଇଟ୍ ଡ୍ୟୁଟି ଖରା ଦିନ ପାଇଁ ଭଲ। ଆଉ? ନହେଲେ ସବୁଦିନ ପାଇଁ ଦିନ ଡ୍ୟୁଟି। ଆଉ ଘରେ ଫ୍ୟାମିଲି ପୁରା ଛାଡ଼ି ଆସି ହାଇଦ୍ରାବାଦରେ ଏଠି ଯେଉଁ ଜବ୍ କରୁଛ, କେମିତି କ'ଣ ଲାଗୁଛି ଆପଣଙ୍କୁ? ମଜବୁରରେ କରିବାକୁ ପଡୁଛି ଆଉ ମୁଁ ଯାହା କରିବି। ମଜବୁରରେ କରିବାକୁ ପଡ଼ୁଛି। ମାନେ ନାଇଟ୍ରେ କ'ଣ ଭଲ ଲାଗୁନି ଆପଣଙ୍କୁ ଡ୍ୟୁଟି କରିବା ପାଇଁ? ରାତିରେ ମଣିଷ ଆମେ ଭଗବାନ ଦେଇ ଶୋଇବା ପାଇଁ, ଆମେ ଡ୍ୟୁଟି କରୁଛୁ। ଆମକୁ କେମିତି କ'ଣ ବାଧ୍ୟ ହେଇକି ମଜବୁରରେ କରୁଛୁ ଆଉ। ତେଣୁ ଆପଣମାନେ ଏଠି 17 ବର୍ଷ ହେଲା କାମ କଲେଣି ଡେ ନାଇଟ୍। କେତେ? ଏବେ ପେମେଣ୍ଟ କ'ଣ କେମିତି କ'ଣ ପାଉଛ? ପେମେଣ୍ଟ 24-25 ହଜାର। ଭାଇ, ଆପଣଙ୍କ ଘର? ଆମର ଏଠି ଯାଜପୁର। ଆଉ ଏଠି କେମିତି କ'ଣ ଡ୍ୟୁଟି କରୁଛନ୍ତି? ଡ୍ୟୁଟି ସେମ୍ ଚାଲିଛି, ନାଇଟ୍ ଚାଲିଛି, ଡେ ବି ଚାଲିଛି ଆଉ ପରିଶ୍ରମ ବି ରାତିରେ ହେଉଛି। ପଇସା ବେଶୀ ଆସୁନି, ଏଇ 16, 17, 18 ଆସୁଛି ଆଉ। ଆଉ ଆପଣଙ୍କ ଡେ ନାଇଟ୍ ଡ୍ୟୁଟି? ହଁ, ଡେ ନାଇଟ୍। ଆଉ ଆପଣମାନେ ଡେ ନାଇଟ୍ ଡ୍ୟୁଟି ଯେଉଁ କରୁଛନ୍ତି, ଆପଣଙ୍କୁ ନାଇଟ୍ରେ ଭଲ ଲାଗୁଛି? କ'ଣ କରିବା, ବାଧ୍ୟ ହେଇ କରିବାକୁ ପଡ଼ୁଛି। ଆଉ ଏଠି କମ୍ପାନୀରେ ତ ରୁଲ୍ସ ସେୟା, କରିବାକୁ ପଡ଼ୁଛି। ଆଉ 12 ଘଣ୍ଟା ଡେ କଲେ 12 ଘଣ୍ଟା ନାଇଟ୍ କରିବାକୁ ପଡ଼ିବ। ଆମ ଯେଉଁ ଫ୍ରେଣ୍ଡ ମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଫ୍ରେଣ୍ଡ ମାନଙ୍କୁ କହିବା ପାଇଁ ଚାହୁଁଛି, ଗାଁରେ ରହିକି କାମ କରନ୍ତୁ। ଏଠି ବାହାରକୁ ଆସିକି କିଛି ଫାଇଦା ନାହିଁ। ବହୁତ ଖଟଣି ହେଉଛି। ବାହାରେ ଆସିକି କାମ କରି କିଛି ଲାଭ ନାହିଁ, ପଇସା ବର୍ବାଦ ହେଇଯାଉଛି। ଏଇ ଆମେ ଗୋଟେ ମଜବୁରରେ ସାଙ୍ଗସାଥିରେ ଏଠି କାମ କରୁଛୁ ବୋଲି ଆଉ ଭଲ ଲାଗୁଛି। ଆମ ସୁପରଭାଇଜର ସାର୍ ଆସିଗଲେ ବର୍ତ୍ତମାନ। କାମ ଧନ୍ଦା ତ କିଛି ନାହିଁ। ମୁଣ୍ଡ ପଳେଇଲାଣି କେତେବେଳେ। ବର୍ତ୍ତମାନ କମ୍ପାନୀ ଛୁଟି ହେଲା, ସବୁ ପିଲା ଏଠି ଛିଡ଼ା ହେଇଛନ୍ତି। ଆଉ ଯେ ସଣ୍ଡେ ଅଛି। ପଳେଇଥିଲା। ଆଉ ସମସ୍ତେ ଏଠି ଅଛନ୍ତି। ଆରେ ନଣ୍ଡା ଗଲା, ଖାଇକି ଆସିବ ଟିଫିନ୍। ଆଚ୍ଛା, ଟିଫିନ୍ ଧରିଥିଲା ବ୍ୟାଗ। ଟିଫିନ୍ ଖାଇବା ପାଇଁ ଗଲା। ତମ ସାଙ୍ଗେ ନେଇଯାଇଛି।